ପିଲାମାନେ ଯେଉଁମାନେ ଓସିପି ଆଇଆର୍ବି ହେଉ ବା ଓଡ଼ିଶା ପୋଲିସର ଯେଉଁ ଡିପିଓ ପୋଷ୍ଟ ବାହାରିଥିଲା, ଆପଣ ଜୁନିୟର କ୍ଲର୍କ ଯେଉଁମାନେ ଫର୍ମ ପକେଇଛନ୍ତି ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କ'ଣ ପାଇଁ ନା ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ ଆସିଯାଇଛି। ଆଡ଼ମିଟ୍ କାର୍ଡଟା ଆପଣ କେମିତି ଡାଉନଲୋଡ୍ କରିବେ, କୋଡ଼ କ'ଣ କରିବେ, ସେ ରିଗାର୍ଡିଂ ଡିଟେଲ୍ ଏଇ ଭିଡ଼ିଓରେ ମୁଁ କହିବି। ଆପଣ ନେକ୍ସଟ ଯେଉଁ ଭିଡ଼ିଓ ମୁଁ ଆଣିବି ଏ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣ କ'ଣ କରନ୍ତୁ ନା ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ ଆପଣ ଯଦି ଡାଇରେକ୍ଟ ଓଡ଼ିଶା ପୋଲିସ ଗୁଗଲ ଓଡ଼ିଶା ପୋଲିସ ସାଇଟ୍କୁ ଯିବେ, ସେଇଠି ଆପଣ ଆଜି ଗୋଟେ ରିକ୍ରୁଟମେଣ୍ଟ ଆସିଛି। କ'ଣ ଦେଖନ୍ତୁ ଏଇଠି ଆପଣ ଲେଖା ହେଇଛି କ'ଣ ନା ରିକ୍ରୁଟମେଣ୍ଟ ଡ୍ରାଇଭର PMT, ରିକ୍ରୁଟମେଣ୍ଟ ଅଫ୍ ଜୁନିୟର କ୍ଲର୍କ ଯେଉଁଟା ଆମେ କହୁଛେ ଡିପିଓ କ୍ୟାଡର, ଆଉ ଗୋଟେ ହେଉଛି କ'ଣ ନା ରିକ୍ରୁଟମେଣ୍ଟ ଅଫ୍ ସିପାହୀ କନଷ୍ଟେବଲ ବାଟାଲିୟନ। ଏ ରିଗାର୍ଡିଂ ତ ଭିଡ଼ିଓ ହେଉଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ଗୋଟେ ସର୍ଟ ନୋଟିସ୍ ଆସିଛି। କ'ଣ ନା ଇ ଆଡ଼ମିଟ୍ କାର୍ଡ ଅଫ୍ ଦ ପୋଷ୍ଟ ଅଫ୍ ଜୁନିୟର କ୍ଲର୍କ ଇନ୍ ଡିପିଓ କ୍ୟାଡର, ମାନେ ଯେଉଁଟା ଜୁନିୟର କ୍ଲର୍କ ପୋଷ୍ଟ ବାହାରିଥିଲା ଏ ଡିପିଓ କ୍ୟାଡରର ଆପଣଙ୍କ ଆଡ଼ମିଟ୍ କାର୍ଡ ରିଲିଜ୍ ହେଇଛି, ୱିଲ୍ ବି ମେଡ୍ ଆଭେଲେବୁଲ୍ ଭେରି ସର୍ଟଲି। ଦେଖନ୍ତୁ ସିଏ ଦେଇଛି ପୋର୍ଟାଲରେ ଆପଣଙ୍କର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଓଡ଼ିଶା ପୋଲିସର ଯେଉଁ ପୋର୍ଟାଲ ଦେଇଛି, ଏଇ ପୋର୍ଟାଲରେ ଆପଣଙ୍କର ଡିପିଓ ଯେଉଁମାନେ ପକେଇଛନ୍ତି ଭେରି ସର୍ଟଲି, ମାନେ ଆଜି ହେଉ ବା ଗୋଟିଏ ଦୁଇ ଦିନ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ କ'ଣ କରିଯିବ ଆସିଯିବ। ତ କ୍ୟାଣ୍ଡିଡେଟ୍ ମାନେ ଇଏ ଦେଇଛି ଯେଉଁମାନେ କ୍ୟାଣ୍ଡିଡେଟ୍କୁ ସେ ଆଡ଼ଭାଇସ୍ କରିଛି ଟୁ ବି ରେଗୁଲାରଲି ଭିଜିଟ୍, ମାନେ ଇଏ ଦେଇଛି ଆପଣ ଯଦି ଆଡ଼ମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ଆପଣ କ'ଣ କରନ୍ତୁ ନା ଡେଲି ରେଗୁଲାର ଭିଜିଟ୍ କରନ୍ତୁ କେଉଁଠିକି ନା ଓଡ଼ିଶା ପୋଲିସର ପୋର୍ଟାଲ, ଖୁବ୍ କମ୍ ଦିନ ମାନେ ସର୍ଟଲି ଦେଇଛି ମାନେ ବହୁତ କମ୍ ଦିନରେ ଆପଣଙ୍କର ଆସିଯିବ। ଆପଣଙ୍କୁ କିଛି କରିବା ଦରକାର ନାହିଁ, ଆପଣ ଭିଜିଟ୍ କରିବା ଦରକାର ନାହିଁ, ଯେଉଁ ନା ଆଡ଼ମିଟ୍ କାର୍ଡ ଆସିବ ମୁଁ ପୁଣି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ତେଣୁକରି ଆପଣ କ'ଣ କରନ୍ତୁ ନା ନିଜର ପାଠ ପଢ଼ା ଚାଲୁ ରଖନ୍ତୁ। ଆଉ ଏକ୍ଜାମ୍ କେଉଁଠି ହେବ ଦେଖନ୍ତୁ, ଆଡ଼ମିଟ୍ କାର୍ଡ ଆସିବାର ଆପଣ 10-15 ଦିନ ଭିତରେ ଏକ୍ଜାମ୍ ହେବ, ଆର ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ, ଆର ମାସ ବା ଏଇ ନଭେମ୍ବର ମାସ ମଧ୍ୟ ଆପଣଙ୍କ ପସିବିଲିଟି ଅଛି ଏକ୍ଜାମ୍ ହେଇଯିବାର। ଆଉ ଯେଉଁମାନେ ଓଏସ୍ଏପି ଆଇଆର୍ବି ନେଇ ଏପର୍ଯ୍ୟନ୍ତ କିଛି ସେ ଅପଡ଼େଟ୍ ଆସିନି, ଯେଉଁମାନେ ଓଏସ୍ଏପି ଆଇଆର୍ବି ଦେଇଛି ଦେଖ ଇଏ 15-11 ସୁଦ୍ଧା କ'ଣ କରୁଛି ନା ଆପଣ ଫର୍ମ ସବମିଟ୍ କରିବ, ତାପରେ ଆପଣ ଟାଇମ୍ ଦେଇଛି ଆପଣଙ୍କର 20 ତାରିଖରେ କ'ଣ ହବ ନା ଫର୍ମ ସବମିଟ୍ର ଶେଷ ମାନେ ଲାଷ୍ଟ ଡେଟ୍ ପଳେଇବ। ଏହାପରେ ଠିକ 10-15 ଦିନ ଭିତରେ ଆପଣଙ୍କର ଓଏସ୍ଏପି ଆଇଆର୍ବି, ଯେହେତୁ ଇଏ ଗୋଟିଏ ଦିନରେ ସେମ୍ ପୋଷ୍ଟ ବାହାରିଥିଲା, ଯେହେତୁ ଡିପିଓ କ୍ୟାଟର ହେଇଗଲାଣି ଓଏସ୍ଏପି ଆଇଆର୍ବି ଆପଣ ବହୁତ ଜଲ୍ଦି କ'ଣ ହେଇଯିବ ନା ଆପଣଙ୍କର ପରୀକ୍ଷାଟା ହେଇଯିବ। ମୁଁ ଏଇଠି ଆପଣ ପିଲାମାନେ ସଜେଷ୍ଟ କରିବି ଯେଉଁମାନେ ବି ଓଏସ୍ଏପି ଆଇଆର୍ବି ପାଇଁ ପ୍ରିପାରେସନ୍ ହେଉଛ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁ ଜୋସ୍ରେ ତୁମେମାନେ ପଢ଼ୁଛ ଟିକେ ଆପଣଙ୍କର ପଢ଼ାଶୈଳୀଟାକୁ ଟିକେ ସ୍ପିଡ଼୍ କରିଦିଅ। ଆଉ ଯେଉଁମାନେ 2024 SI ଆସ୍ପିରାଣ୍ଟ ଅଛ ସେମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍, ଖୁବ୍ ଶୀଘ୍ର ବହୁତ ଶୀଘ୍ର ପୁରା ଆପଣଙ୍କର ମଧ୍ୟ 924 ପୋଷ୍ଟ SI ଆସୁଛି। ଆଜିର ଅପଡ଼େଟ୍ ଥିଲା ଏତିକି, ବର୍ତ୍ତମାନ ଅପଡ଼େଟ୍ ହେଉଛି ଆପଣଙ୍କର ଯେଉଁଟା ଥିଲା ଆମର କେଉଁଟା ନା ଜୁନିୟର କ୍ଲର୍କ, ତାର ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ ଆସିଯାଇଛି, ନେକ୍ସଟ ଆଡ଼ମିଟ୍ କାର୍ଡ ଆସିବ ଆପଣଙ୍କର ଓଏସ୍ଏପି ଆଇଆର୍ବି, ନେକ୍ସଟ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ କ'ଣ ନା SI ପୋଲିସ 2024। ଏ ରିଗାର୍ଡିଂ ଥିଲା ଭିଡ଼ିଓ, ଯଦି ଲାଟେଷ୍ଟ ଆଉ କ'ଣ ବି ଆସିଲା ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଜଣାଇଦେବି। ସମସ୍ତଙ୍କୁ ରିକ୍ୱେଷ୍ଟ ଆପଣ କ'ଣ କରନ୍ତୁ ଚ୍ୟାନେଲ ସହିତ କଣ୍ଟିନ୍ୟୁ ରଖନ୍ତୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କସ ଫର ୱାଚିଂ।